ତା କଞ୍ଚା ଛେନା ନା ଏଟା କ'ଣ ସୁଜି ଗୁଜି ଗୁଜୁରାତି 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 ଗୁଣ୍ଡ ଏଟା ସୁଜି ଏ କେତେ ପକେଇଲ ଛେନା କେତେ ସୁଜି 2.5 କିଲୋ ଛେନା ସୁଜି 50 ଗ୍ରାମ ଏଇଟା ପକେଇଲ ଯେଉଁ ମଇଦା ମଇଦା କେତେ ଗ୍ରାମ ମଇଦା 30 ଗ୍ରାମ ମିକ୍ସର ଫେଣ୍ଟା ହେବ ନା ଚକଡ଼ା ହେବ ଫେଣ୍ଟା ହେଲା ଆଉ ଚିନି ଫିନି କିଛି ଦିଆହେବନି ନା ତାପରେ ଶିରାରେ ପଡ଼ିବ ଚ୍ୟାନେଲ ୟୁଟ୍ୟୁବ ରସଗୋଲା ପଡ଼ିଛି ଦେଖେଇବା ହବ ଫୁଟା ଚାଲିଛି ଆଉ ଗୋଲ କରାଇ ପକାଇବ ଆଉ ମୁଁ ପଳେଇଲା ଦେଖାଯିବ ବଡ଼ ବଡ଼ ସବୁ ଦେଖାଯିବ ହଁ ଆଉ ଟିକେ ଆଣିକି କଟି ଗୋଲ ଗୋଲ କରୁଛୁ ଆଉ ବସିକି ହାତରେ ଆଉ ଏଇଟା କେତେ ଟଙ୍କା ରସଗୋଲା 10 ଟଙ୍କା ଭିଡ଼ିଓ ତ ଭିଡ଼ିଓ ହବା ଦରକାର ଆଉ ସେ ଚାରିଆଡ଼େ ଯିବିନି ରସଗୋଲା ବର୍ତ୍ତମାନ ପ୍ରସ୍ତୁତ ରସଗୋଲା ପ୍ରସ୍ତୁତ